ଅସହାୟ ପୁରାଣୀ ମାଗୁଛି ସହାୟତା। ସ୍ୱାମୀଙ୍କ ମୃତ୍ୟୁ ପରେ ଦୋହଲି ଯାଇଛି ଆର୍ଥିକ ମେରୁଦଣ୍ଡ। ଦୁଇ ପୁଅ ଓ ଝିଅର ଦାୟିତ୍ୱ କାନ୍ଧ ଉପରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିର 5 ନମ୍ବର ୱାର୍ଡ ତେନ୍ତୁଳିଆ ପଡ଼ାର ବାସିନ୍ଦା ପୁରାଣୀ ବାଗ ଗତ 6 ମାସ ତଳେ ନିଜ ସ୍ୱାମୀଙ୍କୁ ହରାଇଛନ୍ତି। ପରେ ଦୈବ ଦାଉସାଧିଲା, ପୁରାଣୀ ହରାଇଲେ ଦୃଷ୍ଟିଶକ୍ତି। ଏମିତିରେ 8 ମାସର ପୁଅ ସହ ଝିଅକୁ ନେଇ କେମିତି ପରିବାର ପ୍ରତିପୋଷଣ ହେବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏବେ କିନ୍ ବାଟେ ମୁଇଁ ପିଲା ଛୁଆକେ ପୋଷବି, ଧରି ପାରବାନି, ବେଟି ପାରବାନି, ମିଲ୍ଲା ଦିନ ଖୋଜୁନି, ମିଲ୍ଲା ଦିନ ପକେ ଶୁଶୁ ଘାଟି ହଉଛି। କାଣା ଚଉଚ ମୋ ନଜର ଦିଶବାର ଅଛି ଆର ମୋତେ କିନ୍ ଲୋକ ଘର ଦ୍ୱାର ଖଣେ କରବାର ଅଛି। ତାକର ବୁଦ୍ଧି ଜାଣବା କତେ ସରକାର ଟିକେ ସୁବିଧା କଲେ କି ଘର କୁରିଆ ବି ତାର ନେଇ ନା, ସରକାର ଘର କୁରିଆ ଟିକେ ତାକେ ସୁବିଧା କଲେ ଆର ଭତ୍ତା ଯେନ୍ ମିଳୁଛେ 500 ଟଙ୍କାକେ ହେଲେ କାଣା ହଉଛି ଆଜ୍ଞା। ତିନିଟା ଛୁଆ ସେ ସମୟ 4ଟା ଶାଶୁ ଶ୍ୱଶୁର 2ଟା 6ଟା ଲୋକ ସେ ଭତ୍ତାରୁ ଆର ଟିକେ ଅଧିକା ଅନେକ ପନେକା ଯଦି ସରକାର ସୁବିଧା କଲେ ଆମେ ସମସ୍ତେ ଆମର ଗାଁବାସୀ ବି ଖୁସି ହେତୁ। ପୁରାଣୀଙ୍କ ଅବସ୍ଥା ଦେଖି ଗ୍ରାମବାସୀ ତାଙ୍କୁ ରନ୍ଧା ଖାଦ୍ୟ ସହ ଆଖି ଚିକିତ୍ସା ଲାଗି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ହେଲେ ଭୁବନେଶ୍ୱରରେ ତାଙ୍କ ଆଖି ଚିକିତ୍ସା ହୋଇପାରିବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ପୁରାଣୀ ତାଙ୍କ ଆଖି ଚିକିତ୍ସା ଲାଗି ଏତେ ଟଙ୍କା କେଉଁଠୁ ଆଣିବେ? ସେପଟେ ନିଜର ଘରଡିହ ନଥିବାରୁ ପର ଘରେ ନିଜ ପିଲାଙ୍କ ସହ ଆଶ୍ରୟ ନେଇଛନ୍ତି ପୁରାଣୀ। ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଧର୍ମଗଡ଼ ଉପଜିଲ୍ଲାପାଳ କହିଛନ୍ତି ତାଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସେ ବହୁତ ଅସୁବିଧାରେ ଅଛନ୍, ଯେମିତି ତାଙ୍କର ଘର ଦୁଆର ବୋଲି ତାଙ୍କ ଘର ଡିହି ଖଣ୍ଡେ ବି ନାହିଁ ନା, ସେ ଅନ୍ୟ ଲୋକର ଜାଗାରେ ଆସିକରି ଆଶ୍ରୟ ନେଇଛନ୍। ତାଙ୍କର ପିଲା ଛୁଆ 3ଟା, ଯେନ୍ଟା କି କାହାକେ 7 ବର୍ଷ 8 ବର୍ଷ ହେବା, ସବା ସାଙ୍ଗଟାକି ବର୍ଷକେ 2 ବର୍ଷ ହେବା। ମୁଇଁ ତ କହିବି ସରକାରକେ ଏମାନଙ୍କେ ଯେତେ ହେଲେ ବି ଚଲବା ଲାଗି କିଛି ସାହାଯ୍ୟ କରନ୍, ଘର ଦିଅ ଖଣ୍ଡେ ମିଳୁ, ତାର ସାଙ୍ଗେ ସାଙ୍ଗେ ଇନ୍ଦିରା ଆବାସ ନା ପ୍ରଧାନମନ୍ତ୍ରୀ ଆବାସ ଯାହା ବି ଯୋଗାଇ ଦିଅନ୍, ଏତିକି ସରକାରକେ ଅନୁରୋଧ କରିବି। ପୁରାଣୀ ବାଘଙ୍କଠାରୁ ଗୋଟେ ଆପ୍ଲିକେସନ୍ ରିସିଭ୍ ହେଇଛି ରିଗାର୍ଡିଂ ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଅଛି କହି ସେ ଅଭିଯୋଗ କରିଛନ୍ତି ଏବଂ ତାର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ପାଇଁ ସେ ଆବେଦନ କରିଛନ୍ତି। ଏହା ଉପରେ ଆମର ଏସ୍ଡିଏମ୍ଙ୍କ ସହିତ କଥା ହେଇ ନେସେସରି ଆକ୍ସନ୍ ନିଆଯାଉଛି। ରାଜ୍ୟ ସରକାର ପୁରାଣୀଙ୍କ ପ୍ରତି ଦୃଷ୍ଟି ଦେଇ ତାଙ୍କର ଦୃଷ୍ଟିଶକ୍ତି ଫେରାଇ ଆଣିଲେ ଏକ ପରିବାର ଉଜୁଡ଼ି ଯିବାରୁ ବଞ୍ଚିଯିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।